ପାଣି କଷ୍ଟ ପଛରେ ମଲେଖିଆ ଅଣ ଓଡ଼ିଆ ଠିକାଦାର ପାନୀୟ ଜଳ ଯୋଗାଣକୁ ନେଇ ପ୍ରଶ୍ନକାଳରେ ତମ୍ବି ତୋଫାନ। ବିଧାନସଭାରେ ବିଜେଡି ସରକାରର କୁମର ଖୋଲିଲେ ପଞ୍ଚାୟତିରାଜ ମନ୍ତ୍ରୀ, କହିଲେ ପୂର୍ବ ସରକାରରେ ଲୋକଙ୍କୁ ପାଣି କଷ୍ଟରେ ରଖି ଠିକାଦାରମାନଙ୍କୁ ମଲେଇ ଖାଇବାକୁ ଦିଆଯାଇଥିଲା ସୁଯୋଗ। ସେମାନେ ମଲେଇଟା ନେଇଗଲେ, ବାକି ଯେଉଁ କଷ୍ଟ ଯେଉଁଟା କଷ୍ଟ କାମଟା गत निर्वाचन रे बीजेडी महिला भोट भांगिबार बड़ कारण थिला पीवा पानी। पूर्व बीजेडी सरकार रो कार्य को नहीं उद्वेग प्रकाश करी विस्फोरण कले खोद दलीय विधायक बद्री पात्र, कहिले पानीय जल जोगाइबार प्रतिश्रुति देई काम न करिबारु अनेक विधायक हारी गले। लोक जल पीवा जल पाइले पानीय जल पाइले रे ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କୁ। ପ୍ରଶ୍ନ, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଓ ପ୍ରଦୀପ ମାତଙ୍କ ହାତର ଦାୟିତ୍ୱ ଥିଲା ନା ନିଷ୍ପତ୍ତି ସବୁ ତୃତୀୟ ମହଲାରୁ ନିଆଯାଉଥିଲା? ଦକ୍ଷିଣୀ କମ୍ପାନୀମାନେ ଟେଣ୍ଡର ପାଇଥିଲେ ନା ସିଂହଭାଗ ଚାନ୍ଦା ଆଦାୟ କରି ଅନୁକମ୍ପା ଦେଖାଯାଇଥିଲା? ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଲେ ମଲେଇ ଖାଇଥିବା ଲୋକଙ୍କୁ ବାନ୍ଧ ହେଲେ ତାଙ୍କୁ ଦେଇଥିଲା କିଏ? ଯେଉଁମାନେ ମଲେଇ ନେଇ ଚାଲିଗଲେ ତାଙ୍କୁ ଧରିବା ପାଇଁ ଆପଣ ପୋଲିସର ସହାୟତା ନେବେ କି? ମଲେଇ ଖାଇ ଠିକାଦାର ପାର, ପିଇବା ପାଣି ମୁନ୍ଦେ ପାଇଁ ଜନତା ହନ୍ତସନ୍ତ। ବିଧାନସଭାର ପ୍ରଶ୍ନକାଳରେ ପାନୀୟ ଜଳ ଯୋଗାଣ ପ୍ରସଙ୍ଗ ଆଲୋଚନା ବେଳେ ବିଜେଡି ସରକାରର ଗୁମର ଖୋଲିଲେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଆଜି ଏମିତି ଉତ୍ତର ରଖିବା ବେଳେ ମନ୍ତ୍ରୀ କହିଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପରେ ବାହାର ରାଜ୍ୟର ଠିକାଦାରମାନେ ଅହେତୁକ ବିଳମ୍ବ କରିଛନ୍ତି। ଯେଉଁ ଠିକାଦାରଙ୍କ ସହିତ ବିଜେଡି ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ସେଥିରୁ 58% ଟଙ୍କା ଉଠାଇ ପଳାଇଛନ୍ତି। କେବଳ ପାଇପ୍ ବିଛା କାମ ହୋଇଛି, ସେଥିପାଇଁ ପାନୀୟ ଜଳ ପ୍ରକଳ୍ପ କାମ ବିଳମ୍ବ ହେଉଛି। ବିଭାଗ ବହୁତ ପରିଶ୍ରମ କରୁଛି, ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପ କାମ ସରିବ। ଖାଲି ମନ୍ତ୍ରୀ ନୁହେଁ, ଖୋଦ୍ ବିଜେଡିର ବରିଷ୍ଠ ବିଧାୟକ ବଦ୍ରୀ ନାରାୟଣ ପାତ୍ର ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରି ବିସ୍ଫୋରଣ କରିଛନ୍ତି। ବଦ୍ରୀ କହିଛନ୍ତି ଗତ ସରକାରରେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇ ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରାଗଲାନି, ଯେଉଁଥିପାଇଁ ଅନେକ ବିଧାୟକ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପରାଜିତ ହେଲେ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନ ପ୍ରତି ମଧ୍ୟ ଏ ପ୍ରସଙ୍ଗରେ ବର୍ଷିଛନ୍ତି ଗୃହରେ। 2016-17ରେ ବୋରିଗୁମା ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏଁ ସରିନି। ଯେଉଁଠି ପାଣି ଆସୁଛି, ପିଲା ପରିସ୍ରା ଠାରୁ ବି କମ୍ ପାଣି ଆସୁଛି। ସେମାନେ ପାଇପ୍ ବିଛେଇବାର କାମ କରିଥିଲେ, ଯେଉଁଠିକି ମେନ୍ ପାୱାର ବି ଦରକାର ନାହିଁ। ଆପଣ ଥରେ ପରଚେଜ କରିଦେଲେ, ପାଇପ୍ ପରଚେଜ କରିଦେଲେ, ତାପରେ ପକେଇଦେଲେ, ମାନେ ଯେଉଁମାନେ ଏଗ୍ରିମେଣ୍ଟ କରିଥିଲେ 58% ସେମାନେ ଟଙ୍କା ନେଇକିରି ପଳେଇଗଲେ। ମାନେ ଆମେ କହୁ, ଆମ ଭାଷାରେ କହୁ ଯେ ସେମାନେ ମଲେଇଟା ନେଇଗଲେ, ବାକି ଯେଉଁ କଷ୍ଟ ଯେଉଁଟା କଷ୍ଟ କାମଟା ବର୍ତ୍ତମାନ ଅଛି। ଆମେ ଘରକୁ ଟ୍ୟାପ୍ ଆମେ ପହଞ୍ଚାଇବା ପାଇଁ ସେ ପ୍ରକାର ବ୍ୟବସ୍ଥା କରିଦେଇଛୁ, କିନ୍ତୁ WTP ହେଇନି। ଯଦି ଫିଲ୍ଟର ନହେଲେ ଲାଭ କ'ଣ ଅଛି? ଇଣ୍ଟେକ୍ ୱେଲ୍ ହେଇନି, ଏ ପ୍ରକାର ପରିସ୍ଥିତି ଚାଲିଛି। ସେଇ ଦୃଷ୍ଟିରୁ ଆଜି କାମ ଡିଲେ ହେଉଛି। ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କୁ। ବରିଗୁମା ବ୍ଲକରେ ମେଘା ପ୍ରୋଜେକ୍ଟ, ଓଡ଼ିଶାର ପ୍ରଥମ ମେଘା ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଜି ସୁଦ୍ଧା ପାଣି ସପ୍ଲାଏ ହେଉନି। 2-4ଟା ପଞ୍ଚାୟତ କରିଛନ୍ତି, ପିଲାଙ୍କଠୁ ଆହୁରି ଅଧିକ କମ। ପିଲା ପରିସ୍ରା କଲେ ଯେଉଁ ଆସିବା କଥା, ପାଣି ଯିବା କଥା, ତାଠୁ ବି କମ। ବିଧାନସଭାର ସରଗରମ ଆଲୋଚନା ଭିତରେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଅର୍ଗସ। ସୁବର୍ଣ୍ଣପୁର ଜିଲ୍ଲାର ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଉପରେ ନଜର ପକାନ୍ତୁ।
जिल्लारे छोटी ब्लॉक रे छोटी प्रकल्प चलिथिबा बेले तीनोटी प्रकल्प प्राय 80% काम सरिथिबा बेले अन्य तीनोटी प्रकल्प मात्र 30% रु कम काम सरिछि। सेथिपाई बहु स्थान रे नदी ओ जोरर मैला पानी पी लोके नाना रोगर शिकार हेउथुबा मध्य अभिजोग होइछि। सेहिपरि पद्मपुर उपखंडर पाइक माळरे भी समान स्थिति। प्रति घर को घर पानी स्टैंड पोस्ट तैयारी करी पानी जोगाइबा व्यवस्था करा जाइछि हेले करा जाउ नाही जल जोगाण। अर्थनिमित भावे घर सम्मुखरे पड़ी रहिछि स्टैंड पोस्ट पाइप। लोके पानी पाई रास्ता रोक करबा को बाध्य होइथिले। दीर्घ वर्ष हवाट अचल होकर पड़ जाए इतार बोरवेल भी ठीक हिसाब से कम नाई करवागे आउ मेगा प्रकल्प आम पा सप्लाई देमु बोल ये विभाग अधिकारी मैंने कहन विडियो को भी कम्प्लेन कर कथा सबकल्टर भी कौन जो आम मेगा प्रकल्प जरिए आपण मानक पाँच जोगे दूँ बोल कहीं पाइप व्याप्तक भी नहीं पड़वार ताली आम गाँव में दु बरस है टाँकी बनीचे खाली टाँकी के देखे दौन पानी नहीं पाईपरबा आरु टाँकी बनई बोले पान गली जाऊे रोड रास्ता बंद कटार लगे भी सब कथा कहला आज्ञा मैन के आमर ये पाइप माल पाखे थाई कर भी आम कि सहयोग पाई नहीं पार पानी जल जोगाण ना ओडिया लोकों टंका खाई फेरार हो जाता अण ठिकादार को केबे सरकार बांधुंट आमु पेटी पेटी टंका नहीं कम दे दुर्नीतिग्रस्त बाबू को केबे सरकार धरुंपे समस्त नजर। सोनपुर सत्यव्रत प्रधान पद्मपुर धीरेन महांति और भुवनेश्वर प्रदीप्त महापात्र दिव्यज्योति महांति रिपोर्ट अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।